ଦେଖନ୍ତୁ, ଓଡ଼ିଶା ପାଠ୍ୟପୁସ୍ତକ ପ୍ରଣୟନରେ ଯେଉଁଭଳି ଭାବରେ ଏଥର ଛପାରେ ଭୁଲ ହେଇଛି, ଏଭଳି ଗର୍ହିତ ଅପରାଧ କେଉଁଠି କେବେ ଆଗରୁ ହେଇନଥିଲା। ନିହାତି ଭାବରେ ଆମର ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ମାନସିକ ନିର୍ଯାତନା ଭିତରକୁ ଏମାନେ ଠେଲି ଦେଇଛନ୍ତି। ଏଇ ଯେଉଁମାନେ ଅପରାଧ କରିଛନ୍ତି, ତ୍ରୁଟି କରିଛନ୍ତି, ଏଇଟା ଅକ୍ଷମଣୀୟ ଅପରାଧ। ତେଣୁ କିଛି ଦିନ ତଳେ କିଛି ଲୋକଙ୍କୁ ନିଲମ୍ବନ କରାଯାଇଥିଲା ଆଉ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା ଏବଂ ଯେତେବେଳେ ଚାରିଆଡ଼ୁ ଚାପ ପଡ଼ିଲା, ରାଜ୍ୟ ସରକାର ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆଜି କ୍ରାଇମବ୍ରାଞ୍ଚ ପୂର୍ବତନ ଏସ୍ସିଇଆର୍ଟିର ନିର୍ଦ୍ଦେଶକ ଯିଏ ଥିଲେ, ଶ୍ରୀଯୁକ୍ତ ପାଢ଼ୀ, ତାଙ୍କୁ ଧରି ନେଇଥିଲେ, ଜେରା କରିଛନ୍ତି ଏବଂ ତାଙ୍କୁ ଗିରଫ କରିଥିବାର ଖବର ହସ୍ତଗତ ହେଉଛି। କେବଳ ସେ ଜଣେ ଦାୟୀ ନୁହନ୍ତି। ବ୍ୟବସ୍ଥା ଭିତରେ ଏଇଟା ଗୋଟେ ସାମଗ୍ରିକ କାର୍ଯ୍ୟକ୍ରମ। ପାଠ୍ୟପୁସ୍ତକ ଜଣେ ପ୍ରଣୟନ କରେନି। ପାଠ୍ୟପୁସ୍ତକ ଆଜ୍ଞା, ପାଠ୍ୟପୁସ୍ତକରେ କ'ଣ ରହିବ, ଆଗ ତାର ଗୋଟେ ପାଠ୍ୟକ୍ରମ ପ୍ରସ୍ତୁତ ହେବ। ପାଠ୍ୟକ୍ରମରେ ଶିଶୁମାନଙ୍କର ମନସ୍ତତ୍ଵକୁ ଆଧାର କରିକରି କେଉଁ କେଉଁ ବିଷୟ ରହିବ, କେଉଁ ଭଳି ସାବଲୀଳ ଢଙ୍ଗରେ ସେଟାକୁ ଲେଖାଯିବ, ପିଲା ବୁଝିଲା ଭଳି କେମିତି ସେଟା କରାଯିବ, ଯାହାଦ୍ୱାରା କି ପିଲାର ମନ ଇଏ ଭିତରେ ପିଲା ଦେଖନ୍ତୁ, ତା ଭିତରେ ଏଭଳି ପାଠ ରହିଛି ଯେଉଁଟାକି ଅବୈଜ୍ଞାନିକ, ମାନେ ତାକୁ ବିଜ୍ଞାନ ସମ୍ମତ ବି ନୁହେଁ। ଏଭଳି ତଥ୍ୟକୁ ମଧ୍ୟ ସନ୍ନିବେଶିତ କରାହେଇଛି ତା ଭିତରେ। ତେଣୁ ଏଇ ଯେଉଁ ଅପରାଧ ସେମାନେ କରିଛନ୍ତି, ଏଇ ଅପରାଧ ମାନେ ଏଇ ଅପରାଧ ପାଇଁ ଦଣ୍ଡ ତ ନିହାତି ଦରକାର। ସବୁ ମହଲରୁ ଗୋଟେ ଦାବି ହେଉଥିଲା ଯେ ଏଭଳି ଅପରାଧ କରିଥିବା ବ୍ୟକ୍ତି ବିଶେଷଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଧନ୍ୟବାଦ ଦେବା ମୁଖ୍ୟମନ୍ତ୍ରୀଙ୍କୁ, ସେ ନିର୍ଦ୍ଦେଶ ଦେଇଥିଲେ କ୍ରାଇମବ୍ରାଞ୍ଚ ତଦନ୍ତ। ଚାପରେ ପଡ଼ିକରି ହେଉ ବା ବାଧ୍ୟବାଧକତାରେ ହେଉ, ସେ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯାହାରି ଆଧାରରେ ବର୍ତ୍ତମାନ ଶ୍ରୀଯୁକ୍ତ ପାଢ଼ୀଙ୍କୁ, ଯେ ପୂର୍ବତନ ନିର୍ଦ୍ଦେଶକ, ଯାହାରି ଉପରକୁ ଅଧିକ ଅଙ୍ଗୁଳି ନିର୍ଦ୍ଦେଶ ହେଉଥିଲା, ଯାହାରି ସମୟରେ ମୋଟାମୋଟି ଭାବରେ ସେ ପାଠ୍ୟକ୍ରମର ବିଧିବଦ୍ଧ ମାନେ ମୋଟାମୋଟି କାର୍ଯ୍ୟ ମାନେ କାମ ତକ ସରିଯାଇଥିଲା ଯେଉଁ ସମୟରେ, ବୁଝିପାରୁଛନ୍ତି, ସେ ସେଇ ବ୍ୟକ୍ତିଙ୍କୁ ଆଜି ଜେରା କରିଛନ୍ତି ଆଉ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଥିବା ମଧ୍ୟ ଖବର ଆସିଛି। ହଁ, କେବଳ ଏତିକିରେ ସୀମିତ ରହିଗଲେ ହେବନି। ତାଙ୍କୁ ଜେରା, ଅଧିକରୁ ଅଧିକ ଜେରା କରାଯିବା ଦରକାର। ଏଭଳି ଗର୍ହିତ ଅପରାଧ କରିଥିବା ପଛରେ କରିବା ପଛରେ କାହାର ହାତ ଅଛି? ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ୟା ଭିତରେ ଗୋଟେ ବଡ଼ କଥା କହିଦେଇଛନ୍ତି, ଷଡ଼ଯନ୍ତ୍ର ହେଇଛି। ଷଡ଼ଯନ୍ତ୍ରଟା କିଏ କରିଛି ଆଜ୍ଞା? ସରକାରଙ୍କ ବିରୁଦ୍ଧରେ, ସରକାରୀ ବ୍ୟବସ୍ଥା, ସରକାରଙ୍କ ବିରୁଦ୍ଧରେ ସରକାରୀ ବ୍ୟବସ୍ଥା ଭିତରେ କିଏ ଷଡ଼ଯନ୍ତ୍ର କଲା? ଇଏ ଜଣେ ବ୍ୟକ୍ତିର ଷଡ଼ଯନ୍ତ୍ର ଜଣେ ବ୍ୟକ୍ତି କରିପାରିବ, କିଛି ବଡ଼ କଥା ନୁହେଁ। କିନ୍ତୁ ଏ ଯେଉଁ ଭାଷ୍ଟିଟି ଆମେ ଦେଖିବା, ଯେଉଁ ପୁସ୍ତକର 56 57 ବହି, ଏଇ ଗୋଟେ ସମସ୍ତ କାଁ ଭାଁ କେଉଁ ବହିରେ ଗୋଟେ ଭୁଲଟେ କିଏ ଜାଣିକିରି ଇଣ୍ଟେନସନାଲି ପୁରେଇ ଦେଲା, ସେ ଭିନ୍ନ କଥା। ଆପଣ ଦେଖିବେ, ଗୋଟେ ଅପରାଧ ହେଇଛି ପାଠ୍ୟପୁସ୍ତକ ପ୍ରଣୟନରେ। ତେଣୁ ଇଏ କେବଳ ଗୋଟେ ଜଣକର ଷଡ଼ଯନ୍ତ୍ର ନୁହେଁ। ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଛନ୍ତି, ମୁଁ ବି ସେ କଥାକୁ ଦୃଢ଼ ଭାବରେ ସମର୍ଥନ କରୁଛି। ନିହାତି ଭାବରେ ଉଦ୍ଦେଶ୍ୟମୂଳକ ଭାବରେ ସେ କୌଣସି ଦଳୀୟ ଆନୁଗତ୍ୟ ଦୃଷ୍ଟିରୁ ହେଉ ବା ବାହ୍ୟ ପ୍ରରୋଚନାରେ ହେଉ, ଏଭଳି ଭୁଲ ହେଇଛି। ଧନ୍ୟବାଦ ଦେବି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଅପରାଧୀ ଇଏ ତ ଏଇ ଯେଉଁ ଅପରାଧ ବିଷୟ ବହିର ଇଏ ଗୋଟିଏ ପୃଷ୍ଠା ଆଜି ଖୋଲିଛି ଆଜ୍ଞା। ଏ ଦେଖିବେ, ବହିରେ ଅନେକ ପୃଷ୍ଠା ବାହାରିବ। ଯେଉଁ ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କୁ ତୁରନ୍ତ ଧରିବା ଦରକାର।